ଦେବଗଡ଼ ଜିଲ୍ଲା କଲ୍ଚରାଲ ସବ୍ କମିଟି ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଉତ୍ସବ ପ୍ରଧାନ ବା ଜିଲ୍ଲା ଉତ୍ସବକୁ ଜିଲ୍ଲାର ବିଭିନ୍ନ ଲୋକନୃତ୍ୟ ଆଙ୍କରିଂ ଏବଂ ସ୍ୱାଗତ ସଙ୍ଗୀତ ଅଡିସନ୍ ଟେଷ୍ଟ ଜାନୁଆରୀ 12 ତାରିଖ ଅପରାହ୍ନ 1 ସମୟରେ ଟାଉନ୍ ହଲ୍ଠାରେ କରାଯିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ସଂସ୍କୃତି ସବ୍ କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଭିନ୍ନ ସ୍କୁଲ ମହାବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନ ଲୋକନୃତ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ ବ୍ୟକ୍ତି ଅନୁଷ୍ଠାନ ନାମ ଏବଂ ମୋବାଇଲ ନମ୍ବର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଥିବା ବକ୍ସରେ ପକାଇବା ପାଇଁ ଜଣାଇ ଦିଆଯାଇଛି। ବୈଠକରେ ଆସ୍ଥାନ କଲେକ୍ଟର ସୁଶାନ୍ତ ନାୟକ, କୈବିଲକର ନିର୍ବାହୀ ଅଧିକାରୀ ତପନ କୁମାର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟ ମହାପାତ୍ର, ଆଇନଜୀବୀ ଦିଲୀପ ଗୁରୁ, ମନୋଜ ପାଢ଼ୀ, ସାମ୍ବାଦିକ ଅଶୋକ ନନ୍ଦ, ସୁଜିତ ପାତ୍ର, ପ୍ରକାଶ ଦେବଦାସ, ସମୀର ପ୍ରଧାନ, ମନୋରଞ୍ଜନ ସୁତାର ସମସ୍ତ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିମ୍।